ରାଜ୍ୟ କଂଗ୍ରେସ ବି ପାଳନ କରିଛି ବିଶ୍ୱ ଆଦିବାସୀ ଦିବସ। ଏହି ଅବସରରେ ଆଦିବାସୀଙ୍କୁ ଅବହେଳା ଅଭିଯୋଗରେ ଉଭୟ କେନ୍ଦ୍ର ଆଉ ରାଜ୍ୟ ଉପରେ ବର୍ଷିଥିଲେ ଦଳର ବରିଷ୍ଠ ନେତା। ଦଳର ବରିଷ୍ଠ ନେତା ଓ ଦଳୀୟ ଆଦିବାସୀ କର୍ମୀଙ୍କୁ ନେଇ କଂଗ୍ରେସ ଭବନ ପରିସରରେ ବୈଠକ ବସିଥିଲା। କଂଗ୍ରେସ ଆଦିବାସୀଙ୍କର ସ୍ୱାର୍ଥ ରକ୍ଷା ଲାଗି ସର୍ବଦା ଚେଷ୍ଟିତ ଆଉ ଆଦିବାସୀଙ୍କର ଉନ୍ନତି କଂଗ୍ରେସ ଅମଳରେ ହୋଇଥିବା ଦଳୀୟ ନେତା ଦାବି କରିଥିଲେ। ସେଭଳି ରାଜ୍ୟରେ ଜନଜାତି ଅବହେଳିତ ବୋଲି ଅଭିଯୋଗ କରି ବର୍ଷିଥିଲା ବିଜେପି। ଜନଜାତିଙ୍କର କଲ୍ୟାଣ ପାଇଁ କେନ୍ଦ୍ରୀୟ ଯୋଜନାରେ ଆସୁଥିବା ଅର୍ଥ ରାଜ୍ୟରେ ସଠିକ୍ ଭାବରେ ବିନିଯୋଗ ହୋଇପାରୁ ନଥିବା ଦଳ ଅଭିଯୋଗ ଆଣିଛି। ପ୍ରତିବାଦରେ ବିଜେପି ରାଜ୍ୟ ମୁଖ୍ୟାଳୟରୁ ଏକ ର୍ୟାଲି ବାହାରି ସହର ପରିକ୍ରମା କରିଥିଲା। ନବୀନ ବାବୁଙ୍କର ସରକାର ଚାଲିଛି, ଅତ୍ୟାଚାର ଦୁର୍ନୀତିର ସରକାର ଚାଲିଛି, କେନ୍ଦ୍ରରେ ମଧ୍ୟ ଅହଙ୍କାରର ସରକାର ଚାଲିଛି। ଏହାର ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଲୋକଙ୍କ ପାଖକୁ ଯାଅ। ଯେଉଁ ପ୍ରକାର ଭାବରେ ଆଜି ଆଦିବାସୀମାନଙ୍କୁ ସାରା ପୃଥିବୀରେ ନିନ୍ଦିତ କଲେ, ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ଯେଉଁ କେନ୍ଦ୍ର ସରକାର ଟଙ୍କା ପଠାଉଛନ୍ତି ତାକୁ ବାଟମାରଣ କରୁଛନ୍ତି। ସେଇ ଦୃଷ୍ଟିରୁ ଏ ସରକାରକୁ ଆମେ ସଚେତନ କରୁଛୁ ଯେ ତମର ଆଦିବାସୀ ମାନ ନୀତି ଚଳିବ ନାହିଁ।